associate sponsor. J&T James and Jewelry, Jagamora, Bhubaneswar. जयजगन्नाथ रोक ठोक को आपन को स्वागत कर छी दुर्गा सिंह जो टॉपिक रही छी बीजेडी रा जानकीकरण जो एटी पे कथा कहू छी जे आज भवनी पाटना रे बिजू स्मार्ट कार्ड रा बंटन उत्सव थिला सेठी बदनाम मंत्री कैप्टन दिव्य शंकर मिश्र को मंच रे निज पाखरे बसाइले मुखिया मुख्यमंत्री एवं ए प्रश्न आसू छी जे सुरक्षा देले कैप्टन को ठीक जो सुरक्षा तत्कालीन एडवोकेट जनरल इंद्रजीत राय को देते सेतबेर मुख्यमंत्री जानकी वल्लभ पट्टनायक आउ यही घटन तली तलांत होता कांग्रेस आते सुरक्षित थिले इंद्रजीत राय आउ एबे कैप्टन दिव्यशंकर मिश्र बीजेडी जो नीतिर बाहवा दिए जे छवि आग एबे आउ छवि आग हो ना एबे होती मित्र आग एवं कैप्टन होती क्षमता केन्द्र मित्र से मित्रंकु सुरक्षा दिया जाउची जमिति सुरक्षा दिया जाइतला इंद्रजीत रायंकु एवं बड़ा प्रश्न जे जो कथा आसुची छबिर कथा एबे मित्र आगो सेठी पई पाखरे बसेले मंचरे एवं ये कौन मेसेज जाउची जते बेले सारा राज्य रे न्याय जळुची एवं कैप्टन दिव्यशंकर मिश्रंकर संपृक्ति अभियोग आसुची महालिंग जौन केलेंकारी घटना रे एवं ममितांक मर्डर केस रे जे हत्या करी घंट घोड़ौले कैप्टेन किंतु ए जो मेसेज आसूची आमर टॉपिक जे बीजेडी जानकीकरण डिबेट आरंभ करवा मो सहित अच्छा राज्य बीजेपी साधारण संपादिका मैडम लेखाश्री सामन सिंगार मो सहित अच्छा वरिष्ठ सांबादिक श्रीयुक्त प्रसन्न महांती श्रीयुक्त महांती आपण ठारु आरंभ करवाई चाहिए आपड़ से राजनीति को देखी एवं राजनीति को देखुं आज जो कल्पना जल्पना प्रकाश पाला जे छवि भी बंचिबो कैप्टन भी बंचिबे किंतु आज पूरा क्लियर मेसेज या दौंती छवि आग नुह एबे मित्र आग एवं ये से अंजना केस को मन पकई दौर सुक्त महांती देखु ये प्रसंग को लेकिन आम आलोचना करुचे ये प्रसंगटी गोटे आंचलिक प्रसंग भाव में सीमित ना ओडिशार प्रसंग हो आज दिन में सीमित ना ये प्रसंगटी गोटे जातीय प्रसंग हो चलती वर्तमान दिन में आप देखिए कला कैपिटाल कलाहांडी भुवनेश्वर रु आपणकर भवानीपाटना सबू जाए बर्तमान सबू जगार बर्तमान ये प्रसंग को नहीं निया जलुच्छे तेनाली बर्तमान ये प्रसंग को आज आज दिन टी समस्त अपेक्षा करते खोद जो जगार ये घटनाटी घटी जो जिले में घटनाटी घटी से जिला को मुख्यमंत्री गस्त था से गस्तर मंत्री जो मंत्री को लेकिन बिवाद जो मंत्री होती बदर मूल उत्स से मंत्री को मंच में बसा जीव कि नाई से मंत्री को भाषण देवार सुजोग दिजो कि ना ये गोटे विराट प्रश्न बाची शेष मुहूर्त पर्यंत देखिए ये गोटे सस्पेन्स होगा शेष मुहूर्त पर्यंत लास्ट मीटिंग आरंभ होगा पर्यंत सस्पेन्स प्रथम गोटे इंडिकेसन मिलला जो दिव्यशंकर को अलाउ कर मुख्यमंत्री सभार रहा किंतु मंच उपर रे कि मंच तले रे ये गोटे सस्पेन्स खाली मोर गोटे कह कथा आपड़ जो कैप्शन रखिंट मत जो प्रश्न पचार कांग्रेस समय जो कलंकित घटनाटी घटी अंजना कथा कहतु जानकी वल्लभ पट्टनायक समय जो घटनाटी घटी से घटन कांग्रेस जो भूल कर जानकीकरण कहीपारती यहाँ हूँ कांग्रेस कर पुनरावृत्ति कहुपे कारण आज खोलाखोली भाव में कहूना आप खोलाखोली भाव में शुणे कांग्रेस जड़े वरिष्ठ नेता सुरेश कुमार राउतराय गत तीन दिन धरी गोटे कथा दोहरबार लगी आम अंजना समय भूल करूँ और जानकी बाबू को दामाद जीए ज्वाई समरंजन पट्टनायक संपादित खबर कागज जो एडिटोरियल लिखा जाता से कहला जानकी बाबू भूल करूल करते इंद्रजीत राय संपर्क में बहिष्कार करने लगी जो पत्रटी से निजे निजे ड्राफ्टिंग करते जानकी वल्लभ पट्टनायक ग्रहण करेणुटा कांग्रेस वर्तमान आज दिन में खोलाखोली भाव में ओडिशा कांग्रेस स्वीकार करुच्चे जानकी वल्लभ पट्टनायक समय अंजना मामला नहीं कांग्रेस जो आभिमुख्य ग्रहण कर जानकी वल्लभ पट्टनायक जो आभिमुख्य ग्रहण करते एक भूल पदक्षेप जो कांग्रेस को आज पर्यंत सफर रहा पड़े कांग्रेस बहुमूल्य देखिए आज जो घटना घटेगा आपड़ा जानकीकरण कौन मुझे यही घटनाटी घटी ना हूँ तो भल ही था कारण मंत्री संपृक्त अच्छा कि नहाँ से कथा तो तदंत कह किंतु मंत्री को नहीं संदेह रही मंत्री संदेह मुक्त नुहति एक साधारण नागरिक तदंत परिसर को आसवा कथा मंत्री एवं जी जन सांघातिक अभियोग आसू मुखिया बसई पाखे ये कौन मेसेज दौंस ये जानकीकरण कि एवं मित्र आग एवं आज छवि आग नुह लेखाश्री मैडम आप रिएक्शन नापी चाहिए पाखे बसइले और कैप्टेन दिव्यशंकर मिश्र जहाँ ना सांघातिक अभियोग भी आसूसी मैडम
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ଯେ ଆଜି ଯେଉଁ ଘଟଣା ଘଟିଲା ଭବାନୀପାଟଣାରେ, ମୁଖ୍ୟମନ୍ତ୍ରୀ ଜଣେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଯେଉଁ ଅପରାଧରେ, କେଉଁ ଅପରାଧ ନା, ଗୋଟେ ନିରୀହ 23 ବର୍ଷର ପ୍ରତିଭାବାନ ଝିଅକୁ ତଣ୍ଟି ଚିପିକି ତା'ର ହତ୍ୟା ହେଲା, ତା'ର ତାକୁ ପୋଡ଼ି ଦିଆଗଲା, ତା ହାଡ଼ ଟିକ୍ ଟିକ୍ କରି କଟାଗଲା, ତାକୁ ପୋତାଗଲା, ଏଭଳି ବର୍ବରତାର ସହ ତା'ର ହତ୍ୟା ହେଇଛି। ଇଏ ଯେତେ ଦେଶବ୍ୟାପୀ ଯେତେ ସବୁ ଏକ୍ଜାମ୍ପଲାରୀ ଘଟଣା, ନିର୍ଭୟା ହଉ, ହଥରସ ହଉ, ଉନ୍ନାଓ ହଉ, ଯେଉଁ ଉଦାହରଣ ଆମେ ସବୁ ଦେଉଛେ, ତାକୁ ବଳିଗଲା ଇଏ ଘଟଣା। ତା ସତ୍ତ୍ୱେ ବି ତାକୁ ଦେଶବ୍ୟାପୀ ଚର୍ଚ୍ଚା ହେଲା ପରେ ବି, ଆନ୍ଦୋଳନ ହେଲା ପରେ ବି, ତା'ର ବିରୋଧ ହେଲା ପରେ ବି, ଆଜି ମୁଖ୍ୟମନ୍ତ୍ରୀ ସେଭଳି ଲୋକକୁ ମଞ୍ଚରେ ବସେଇବା, ତାଙ୍କ ପାଖରେ ବସେଇବା, ଇଏ ଗୋଟେ ବହୁତ ବଡ଼ ସମ୍ବେଦନହୀନତାର ପରିଚୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ନିଜ ଇମେଜ୍ ପାଇଁକି ଚିନ୍ତିତ, ଏବଂ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ସରଳ ଲୋକ, ସମ୍ବେଦନଶୀଳ ଲୋକ, ମହିଳାଙ୍କୁ ସମ୍ମାନ କରୁଥିବା ଲୋକ, ଏଭଳି ଗୋଟେ ଇମେଜ୍ 20 ବର୍ଷ ଭିତରେ ତିଆରି କରିଛନ୍ତି। କିନ୍ତୁ ମୁଁ ଭାବୁଛି ଆଜି ତାଙ୍କର ପଲିଟିକାଲ୍ କ୍ୟାରିୟର୍ର ଏଣ୍ଡର ପ୍ରଥମ ଦିନ, ଆଜିଠୁ ଆରମ୍ଭ ହେଲା ତାଙ୍କର ପତନର ଗାଥା। ଯେଉଁ ସମ୍ବେଦନହୀନତା ସେ ଦେଖାଇଛନ୍ତି, ସେଇ ସମ୍ବେଦନହୀନତାକୁ ଓଡ଼ିଶାବାସୀ କେବେ ବି ଭୁଲିବେ ନାହିଁ। ଏଇଟା ଭାବନ୍ତୁ ନାହିଁ ଯେ ଗୋଟେ ପଲିଟିକାଲ୍ ବ୍ୟାଟଲ୍ ଏଠି ଚାଲିଛି, ଏଠି ଖାଲି ଭାରତୀୟ ଜନତା ପାର୍ଟି ନାରା ଦେଉଛି କି କେତେବେଳେ କଂଗ୍ରେସ ଆସିକି ପ୍ରେସ୍ କନ୍ଫରେନ୍ସ କରୁଛି, ଏଇଟା ପଲିଟିକ୍ସକୁ ସୀମିତ ନୁହଁ। ଯେଉଁଭଳି ବର୍ବରତାର ସହ ଏଇଟା ହେଇଛି, ପୁରା ସମଗ୍ର ଓଡ଼ିଶା ଆଜି ଅନେଇକି ବସୁଛି। ଇଭେନ୍ ଯେଉଁମାନେ ରାସ୍ତାକୁ ଓହ୍ଲାଇ ପାରୁନାହାନ୍ତି, ଆମେ ପଲିଟିକାଲ୍ ପାର୍ଟି, ଆମର ରିସୋର୍ସେସ୍ ଅଛି ରାସ୍ତାକୁ ଓହ୍ଲାଇବାକୁ, ଗୋଟେ ସାଧାରଣ ଲୋକର ନଥାଇପାରେ, କିନ୍ତୁ ସିଏ ବି କହୁଛି ଯେ ଯାହା ହେଲା ଭୁଲ ହେଲା, ଏଥିରେ ବିଜୁ ଜନତା ଦଳର ସରକାରର ନେତାମାନେ ସମ୍ପୃକ୍ତ ରହିଛନ୍ତି ଆଉ ଅଛନ୍ତି କି ନାହିଁ ଇଏ ତଦନ୍ତ ସାପେକ୍ଷ। କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଯେହେତୁ ଆସୁଛି, ମନ୍ତ୍ରୀ ଇସ୍ତଫା ଦେବା କଥା। କିନ୍ତୁ ପ୍ରଥମ କଥା ମୁଁ ଭାବୁଛି ଆଜିର ବଡ଼ ଟେକ୍ ଆୱେ କହିଲେ ହେବ ଯେ ଯେଉଁ ସମ୍ବେଦନହୀନତାଟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟା ଗୋଟେ ମାନେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଦ୍ୱିତୀୟ କଥା, କଂଗ୍ରେସ ଟାଇମ୍ରେ ଯାହା ହେଇଥିଲା ଆଉ ଆଜି ଯାହା ହେଇଛି, ନିଶ୍ଚିତ ଭାବରେ ଆମେ ପ୍ୟାରାଲାଲ୍ ଡ୍ର କରିପାରିବା, କିନ୍ତୁ ସେ ପ୍ୟାରାଲାଲ୍ ପଛରେ ଗୋଟେ ଭୁଲ ଯେଉଁଟା ଜାନକୀ ବାବୁ କରିଥିଲେ, ଯେ ସେ ଜନମତକୁ ଦେଖିନଥିଲେ, ସିଏ ତାଙ୍କର ପଲିଟିକାଲ୍ ଯେଉଁଟା ଏକ୍ସପିଡ଼ିଏନ୍ସି ଥିଲା ସେଇଟାକୁ ଦେଖିଥିଲେ, ବା ରାଜନୈତିକ ଦୃଷ୍ଟିକୋଣରୁ ଯେଉଁଟା ସିଏ ଠିକ୍ ଭାବୁଥିଲେ କି ମୁଁ କହିଛି, ମୁଁ ମୁଖ୍ୟମନ୍ତ୍ରୀ ହେଇଗଲେଣି, ଏବେ ମୁଁ ଯେଉଁଟା କହିବି ସେଇଟା ଠିକ୍, ଧଳାକୁ କଳା ମୁଁ କରିପାରିବି, କଳାକୁ ଧଳା ମୁଁ କରିପାରିବି, ଏ ଯେଉଁ ଅହଙ୍କାରଟା, ଏ ଯେଉଁ ଅହଙ୍କାର ଦେଖେଇକି ସେ ଜନମତକୁ ଅଣଦେଖା ସେତେବେଳେ କରିଥିଲେ, ତା ପାଇଁ ସେ ଭୁକ୍ତଭୋଗୀ ହେଇଥିଲେ। ଆଜି ଏକ୍ଜାକ୍ଟଲି ସେ ଜିନିଷର ପୁନରାବୃତ୍ତି ହେଇଛି। ମୁଖ୍ୟମନ୍ତ୍ରୀ, ତାଙ୍କର କ୍ୟାବିନେଟ୍, ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କ ଦଳ କେଉଁଠି ନା କେଉଁଠି ଭାବୁଛି ଯେ ଜନମତକୁ ଆମେ ଖାତିର ନକଲେ ବି ଚଳିବ। ମୁଁ ଭାବୁଛି ୟାଠୁ ବଡ଼ ଭୁଲ କୌଣସି ନେତା ବା ଜନସେବକ ନ କରିପାରେ। ଫର୍ ଏନି ଲିଡର, ଫର୍ ଏନି ପଲିଟିସିଆନ୍, ପିପଲ୍ସ ଓପିନିଅନ୍ ଇଜ୍ ପ୍ୟାରାମାଉଣ୍ଟ। ତାକୁ କେମିତି ସିଏ ଅଣଦେଖା କରେ, ମୁଁ ଭାବିପାରୁନି ଯେ ମୁଖ୍ୟମନ୍ତ୍ରୀଙ୍କର ଏତେ କମ୍ ପଲିଟିକାଲ୍ IQ ଥିବ ଯେ ଏତେ ବଡ଼ ସେ ଭୁଲ କରିପାରିବେ। ସିଏ ବୋଧେ ଭାବୁଛନ୍ତି ଯେ ପରୀ ଆନ୍ଦୋଳନକୁ ଆମେ ଦମନ କଲୁ, ସ୍ମିତାରାଣୀ ଆନ୍ଦୋଳନକୁ ଦମନ କଲୁ, କୁନ୍ଦୁଲି ଆନ୍ଦୋଳନକୁ ଦମନ କଲୁ, ଏଇଟାକୁ ବି ଦମନ କରିପାରିବୁ, ଆଉ ଆମେ ଖାଲି କିଛି ଦିନ ଆମକୁ ଆଖି ବନ୍ଦ କରିକି ବସିବାକୁ ପଡ଼ିବ, ଆନ୍ଦୋଳନକୁ ଦମନ କରିବୁ। ଏବଂ ଯେଉଁ କଥା ଲେଖାଶ୍ରୀ ମ୍ୟାଡମ, ଯେଉଁ କଥା ଆସୁଛି ଯେ ଇଏ କଥା ଆସୁଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆସୁଛି, ତାଙ୍କ ନାଁରେ ମମିତାଙ୍କ ବାପା ଅଭିଯୋଗ ଆଣିଲେ, ସେ ରାତିରେ ଯାଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ, ଇଏ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋବିନ୍ଦକୁ 4 ଦିନର ଆତିଥ୍ୟ, ଚମ୍ପଟ ମାରିବା ଟିଟିଲାଗଡ଼ରୁ, ଇଏ ସବୁ ସନ୍ଦେହଗର ଆସୁଛି। ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ତଦନ୍ତ ନିରପେକ୍ଷ ହେବା ପାଇଁ ସେ ପଦରେ ରହିଲେ କେମିତି ହେବ? କିନ୍ତୁ ବିଜେଡ଼ିର ବିତଣ୍ଡା ଯୁକ୍ତି ଯେ ପ୍ରମାଣ କୋର୍ଟରେ ଦାଖଲ କରନ୍ତୁ ବିରୋଧୀ ଗଣମାଧ୍ୟମ, ଇଏ ପ୍ରମାଣ ଦାୟିତ୍ୱ ବିରୋଧୀଙ୍କର, ଗଣମାଧ୍ୟମର ନା ପୁଲିସର? ଇଏ ବିଜେଡ଼ି ଏ ପ୍ରସଙ୍ଗ ଉଠେଇକି ଇଏ କ'ଣ ମେସେଜ ଦେବା ପାଇଁ ଚାହୁଁଛି ମ୍ୟାଡମ୍? ନାଇଁ ଦେଖନ୍ତୁ, ଏମିତି କେବେ ହୁଏ ନାହିଁ, ଏଇଟା ସେଥିପାଇଁ ମୁଁ କହୁଛି ଯେ ଇଏ 20-21 ବର୍ଷ ଶାସନ କଲା ପରେ ତାଙ୍କର ଅହଙ୍କାର ଔଦ୍ଧତ୍ୟ ସେଇ ଷ୍ଟେଜ୍କୁ ପଳେଇଲାଣି ଯେ ସିଏ ଆଉ ଗଣତନ୍ତ୍ରରେ କ'ଣ ହେବା ଉଚିତ, କେଉଁଟା ପ୍ରଚଳିତ, ସାମ୍ବିଧାନିକ ବିଧି ବ୍ୟବସ୍ଥା କ'ଣ, ୟାକୁ ସବୁ ଭୁଲିଗଲେଣି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେତେବେଳେ ଗୋଟେ ମନ୍ତ୍ରୀ ସେହି ବିଭାଗର ତଦନ୍ତ କରାଯାଉଛି, ତୁରନ୍ତ ଯଦି ଆପଣଙ୍କ ଉପରେ ଆରୋପ ଆସିଲା, ଆରୋପ ମୁଁ କହୁନି ଆପଣ ଅପରାଧ କରିଛନ୍ତି, କେହି ବି କହିନାହାନ୍ତି ଏ ପୁରା ସିଷ୍ଟମ୍ ଭିତରେ, କିନ୍ତୁ ଯେଉଁ ଆପଣଙ୍କ ପ୍ରଚ୍ଛଦ ପଟରେ ଆପଣଙ୍କର ଯେଉଁ ଭୂମିକା ରହିଲା,
ସବୁ ପୁରା ଏଣ୍ଟାୟାର କ୍ରମ ଯେଉଁ ଭାବରେ ଘଟିଲା, ସେ ଯେଉଁ ସସ୍ପିସନ୍, ସେ ଯେଉଁ ଡାଉଟ୍, ସେ ଯେଉଁ ଶାଡୋ ଅଫ୍ ଡାଉଟ୍ ରହିଲା, ସେଥିରେ ସିଧାସଳଖ ଯେହେତୁ ଆପଣ ତଦନ୍ତକାରୀ ବିଭାଗର ମୁଖିଆ, ଆପଣ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ ତୁରନ୍ତ ଓହରିବା କଥା ନିଜ ତରଫରୁ, କେହି କହିବା ଦରକାର ନାହିଁ। ମୁଁ ଭାବୁଛି ଇଏ ନୈତିକତାର ପାଠ ପଢ଼ାଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମକୁ, କିନ୍ତୁ ତାଙ୍କର ଯଦି ନୈତିକତା ଥାନ୍ତା ସେ ଇସ୍ତଫା ଦେଇଥାନ୍ତେ ନିରପେକ୍ଷ ତଦନ୍ତ ପାଇଁ। ଏଠି ପୁଲିସ ସନ୍ଦେହ ଘରରେ, କାରଣ ୟେସ୍ ବସ୍, ଇଏ ବସ୍ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବି। ଯେଉଁ କଥା ଆସୁଥିଲା ଟିକିଏ ବି ଧୂଳି ଲାଗିଲେ ବାହାର କରିଦେଉଥିଲେ ମୁଖିଆ। ଏଠି ବଡ଼ କଥା ଆପଣ ଦେଖନ୍ତୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଦଫା 302 ଲାଗିଲା, ମୁଦାଲା ନମ୍ବର 13 ଥିଲେ ଏବଂ ଚାର୍ଜସିଟ୍ରୁ ନାଁ କରିଦେଇଥିଲେ, ପୁଣି କୋର୍ଟ କହିଲେ ପୁନଃ ତଦନ୍ତ କରନ୍ତୁ। ଅରୁଣ ସାହୁ ବିବାଦୀୟ ହେଲେ, ବିକ୍ରମ ଆରୁଖ ବିବାଦୀୟ ହେଉଛନ୍ତି, କିନ୍ତୁ ଆକ୍ସନ୍ ହେଉନି। ଏମିତି କ'ଣ ହେଇଛି, କ'ଣ ହେଇଯାଉଛି ଯେ ଆକ୍ସନ୍ ନେବା ପାଇଁ ଏତେ ଡର? ନା ଆଉ ଛବି ନୁହଁ, ଏବେ ମିତ୍ରମାନେ, ପାଖ ଲୋକ ଯେଉଁମାନେ କ୍ଷମତା କେନ୍ଦ୍ରର ଉପର ମହଲାର, ତାଙ୍କୁ ପ୍ରୋଟେକ୍ସନ୍ ପାଇଁ ସବୁ କରାଯିବ। ଦୁର୍ନୀତିର ଛାଇ ପଡ଼ିଲେ ଚିଠା ପଡ଼ିକି ଆକ୍ସନ୍ ନେଉଥିଲେ ଏବଂ ସାମାନ୍ୟ ଅଭିଯୋଗ ଆସିଲେ ଆଖି ପଡ଼ୁଥିଲେ। ସେଠି କାହିଁକି ଆଜି ଗୋଟେ ପରିବର୍ତ୍ତିତ ଆଭିମୁଖ ଗ୍ରହଣ କରୁଛନ୍ତି, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଠି କଥା ଆପଣ କହିଲେ ଅଭିଯୋଗ ଆସିଛି, କିନ୍ତୁ ନେତାମାନଙ୍କୁ ସୁରକ୍ଷା ଦେଉଛି। ଆପଣ ଦେଖିଲେ ଏଇ 5 ବର୍ଷ ଭିତରେ ପ୍ରାୟ 45 ମନ୍ତ୍ରୀ ପୂଜା କରିଛନ୍ତି ଏବଂ ଏହି ବିଷୟରେ ରେକର୍ଡ ନିଶ୍ଚିତ ଭାବେ କୌଣସି ରାଜନେତାଙ୍କ ରାଜନୈତିକ କ୍ୟାରିୟର ଗୋଟେ ଏତେ ସଂଖ୍ୟକ ମନ୍ତ୍ରୀଙ୍କୁ ଘଟେଇବା ବିରଳ ଉଦାହରଣ ଦେଇଛି। କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖିବା କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ଆଭିମୁଖ୍ୟରେ ସେଇ ପ୍ରକାର ଏହା ଶାସନର ପ୍ରଥମ ଭାଗରେ ଯେଉଁ ଆଭିମୁଖ୍ୟ ଦେଖୁଥିଲେ ସେ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଏବଂ ଯୋଉ କଥା ନବୀନ ବାବୁଙ୍କର ଲୋକପ୍ରିୟତା ବଢିବାରେ ବଡ ସହାୟକ ହେଇଥିଲା ଯେ ନବୀନ ବାବୁ ମୁଖ୍ୟ ଶାସନ ରକ୍ଷା କରନ୍ତି, ଲୋକ ଜନତାଙ୍କ ଜନସାଧାରଣଙ୍କର ଯେଉଁ ପ୍ରତିକ୍ରିୟା ଦାବି ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। କୋଉଠି ନା କୋଉଠି ଏଇ ସବୁ ଘଟଣା ଗୁଡିକ କୋଉଠି ନା କୋଉଠି ଟିକେ ଟିକେ ସନ୍ଦେହ ସୃଷ୍ଟି ପକ୍ଷେ ନିଶ୍ଚିତ ଭାବରେ ପୁଣି ଶାସନ ଆକୁ ନିଶ୍ଚିତ ଭାବରେ ଜନ ଆକ୍ରୋଶକୁ ଯଦି ଆମେ କହିବା ପଲିଟିକାଲ ପାର୍ଟିର ଆନ୍ଦୋଳନ, ନିଶ୍ଚିତ ଭାବରେ ଆଜିକା ଦିନରେ ଗୋଟେ ଭୁଲ ଆସେସମେଣ୍ଟ ହେଉଛି। ପଲିଟିକାଲ ପାର୍ଟି ତ ରାଜନୀତି କରିବେ, ରାଜନୈତିକ ଦଳମାନଙ୍କର କାମ ହେଲା ରାଜନୀତି କରିବା, ସମସ୍ତେ ଶାସନ ଦଳରେ ଶାସକ ଦଳରେ ଇଏ ରହିବା ସେ ନିଜକୁ ସୁରକ୍ଷା ହେବ, ବିରୋଧୀ ଦଳରେ ଯେଉଁମାନେ ରହିବେ ସେମାନେ ଆନ୍ଦୋଳନ କରିବେ, ପ୍ରସଙ୍ଗକୁ ରାଜନୀତିକରଣ କରିପାରନ୍ତି। ଏହି ପ୍ରସଙ୍ଗରେ କିନ୍ତୁ କିଛି ଭିନ୍ନତା ଲକ୍ଷ୍ୟ କରାଯାଉଛି, ଏହା କେବଳ ରାଜନୀତିକ ବ୍ୟକ୍ତିମାନଙ୍କର ଆକ୍ରମଣ ଦେଖୁଥିଲେ, କିନ୍ତୁ ଜନତାଙ୍କର ରିଆକ୍ସନଟା ମଧ୍ୟ ଆମେ ଆକ୍ସେପ୍ଟ କରିବା ଦରକାର। ଯେଉଁମାନେ ଶାସନ ବ୍ୟବସ୍ଥା ନେଉଛନ୍ତି ଜନତା ଏ ଧୀରେ ଧୀରେ ଆନ୍ଦୋଳନ ଗୋଟେ ଜନ ଆକ୍ରୋଶର ରୂପ ନେଉଛି, ଏକଥାକୁ ଯଦି କେହି ଅଣଦେଖା କରୁଥାଏ ମୁଁ ଭାବୁଛି ଯେତେବେଳେ ଭୁଲ ହେଉଛି ନିଶ୍ଚିତ ଭାବରେ, କାରଣ ଜନତାଙ୍କର ଆକ୍ରୋଶକୁ କେତେବେଳେ କୌଣସି ଲୋକପ୍ରିୟ ସରକାର ଅଣଦେଖା କରିପାରିବା ଉଚିତ ନୁହେଁ। କାରଣ ତାର ଅନେକ ନଦୀ ରହିଛି, ଆମ ଇତିହାସରେ ଅନେକ ନଦୀ ରହିଛି, ଭାରତବର୍ଷରେ ଅନେକ ନଦୀ ରହିଛି, ଓଡ଼ିଶାରେ ମଧ୍ୟ ନଦୀ ରହିଛି, ସେ ଦୃଷ୍ଟିରୁ ଉଚିତ ହେବ ନାହିଁ ଜନ ଆକ୍ରୋଶକୁ ଜନସାଧାରଣଙ୍କ ରାୟକୁ ମାନେ ତାକୁ ଅଣଦେଖା କରିବା ଉଚିତ ପଦକ୍ଷେପ ନୁହେଁ ଏବଂ ଆଶା କରାଯାଉଥିବା ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଏହି ଘଟଣାର ତଦନ୍ତ ସଠିକ ଭାବରେ ହେଇନାହିଁ, ପ୍ରକୃତ ଚିତ୍ର ପ୍ରକାଶ ଆସିନାହିଁ। ଏପର୍ଯ୍ୟନ୍ତ ଯେହେତୁ ମନ୍ତ୍ରୀଙ୍କୁ ନେଇକି ଗୋଟେ ମନ୍ତ୍ରୀ କୋଉଠି ମନ୍ତ୍ରୀ ବର୍ତ୍ତମାନ ହାତ ହେଇଗଲେ ସେ ମନ୍ତ୍ରୀ ଅଭିଯୋଗ କରିଗଲେ ସେ କଥା ନାହିଁ, ମନ୍ତ୍ରୀଙ୍କୁ ନେଇକି ସନ୍ଦେହ ଆସୁଛି ଏବଂ ଗୋଟେ ରାଜନୀତି ଯେଉଁମାନେ କରନ୍ତି ତାଙ୍କ ପାଇଁ ଆଇନ କାନୁନ ଅପେକ୍ଷା ନୀତି ନୈତିକତା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଭାରତବର୍ଷରେ ଅନେକ ଉଦାହରଣ ରହିଛି ନୀତି ନୈତିକତା ବହି ଯାଇଛି, ନୀତି ନୈତିକତାର ଆଧାରରେ ଅନେକ ନେତା ଏଭଳି ବିଭାଗୀୟ ପରିସ୍ଥିତିରେ ନିଜ ପଦକ ଛାଡ଼ି ଦେଇଛନ୍ତି ଗୋଟେ ଗୋଟେ ଭଲ ଉଦାହରଣ ସୃଷ୍ଟି କରିବା ପାଇଁ। ଦୂରଦର୍ଶନଟା ଯଦି ଦିବ୍ୟଶଙ୍କର ସ୍ୱମୁଖ ଶିକ୍ଷା ଶିକ୍ଷାତ୍ମକ ଭାବରେ କିଛି ଦିନ ପାଇଁ ମନ୍ତ୍ରୀ ପଦରୁ ଓହରି ଯାଇଥାନ୍ତେ, ଇଏ ଗୋଟେ ଓଡ଼ିଶା ରାଜନୀତିର ଭଲ ପରମ୍ପରା ସୃଷ୍ଟି ହେଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କୁ କହିବା ପରିବର୍ତ୍ତେ ପୁଣି ଥରେ ଶିକ୍ଷା ଉପରେ ଓହରି ଯାଇଥାନ୍ତେ, ଇଏ ଗୋଟେ ଏବଂ ବିରୋଧୀଙ୍କ ପାଖରେ ଫେରି ହେଇଗଲା, ବିରୋଧୀଙ୍କର ବିରୋଧୀ ଏକଦମ ତାଙ୍କର ରଣନୀତି ମଧ୍ୟ ଫେରି ବାହାରିଥାନ୍ତା ଯଦି ସେଇ ଇଚ୍ଛାରେ ଓହରି ଯାଆନ୍ତି ଏହା ମଧ୍ୟ ଅବକାଶ ହେବ। କିନ୍ତୁ ମୁଁ ଆସିବି ଆପଣଙ୍କ ରିଆକ୍ସନ୍ ନେବି। ଲେଖାଶ୍ରୀ ମ୍ୟାଡମ୍, ଆପଣ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ ସଂଖ୍ୟାର ଅହଙ୍କାର, ଯେଉଁଠି ଜନମତକୁ ସମ୍ମାନ ନାହିଁ, ଯେଉଁଠି ଲୋକଙ୍କ ମତକୁ ସମ୍ମାନ ନାହିଁ, ଯେଉଁଠି ବିରୋଧୀଙ୍କୁ ସମ୍ମାନ ନାହିଁ, ଇଏ ଅହଙ୍କାର ନିଶ୍ଚିତ ଭାବରେ ଅହଙ୍କାର। କିନ୍ତୁ ଅହଙ୍କାର ଇଏ ଗୋଟେ ସୀମା ପାର ଅହଙ୍କାର, ଇଏ ଗୋଟେ ଦୃଷ୍ଟିରୁ ଦେଖିଲେ ଲୋକମାନଙ୍କର କ୍ଷମତାକୁ ଅଣଦେଖା କରିବା। ଗଣତନ୍ତ୍ରରେ ଅସଲ କ୍ଷମତା ଜନତାଙ୍କ ପାଖରେ ଥାଏ, ଏଇଠି କେଉଁଠି ନା କେଉଁଠି ସେମାନେ ଗଣତାନ୍ତ୍ରିକ ପଦ୍ଧତିକୁ ସର୍କମ୍ଭେଣ୍ଟ କରିବାରେ ସଫଳ ହୋଇଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବାରମ୍ବାର ନିର୍ବାଚନ ବେଳେ ଆପଣ ଦେଖନ୍ତୁ,
ଇଏ ହେଉଛି କେଉଁ ଜିନିଷର ଅହଙ୍କାର, ଏ ସେମାନେ ଭାବୁଛନ୍ତି ଯେ ଆମେ ତ ଜିତିବା, ଆମକୁ ଜନମତ ସାଙ୍ଗେ କିଛି ମତଲବ ନାହିଁ। ଇଲେକ୍ସନ୍ ବେଳେ ଆମେ ସରକାରୀ କଳର ଅପବ୍ୟବହାର, ପଇସା, ଅନ୍ୟାନ୍ୟ ଜିନିଷ ସବୁ ବ୍ୟବହାର କରିକି ଆମେ ନିର୍ବାଚନ ଜିତିପାରିବା, ଏ ମେକାନିଜମ୍ଟାକୁ ସେମାନେ ପରଫେକ୍ଟ କରିଦେଇଛନ୍ତି। ସେଇଥିପାଇଁ କି ଆଜି ତାଙ୍କୁ ଜନମତଟା ମ୍ୟାଟର କରୁନାହିଁ, ସେଥିପାଇଁ କି ଦେ ଡୋଣ୍ଟ କେୟାର ଫର୍ ପବ୍ଲିକ୍ ଓପିନିଅନ୍। ତାଙ୍କୁ ବଦର ନାହିଁ ଯେ ଓଡ଼ିଶାବାସୀ କ'ଣ ଭାବିଲେ, କିନ୍ତୁ ଓଡ଼ିଆ ଲୋକଙ୍କର ଚରିତ୍ରକୁ ବୁଝିନାହାନ୍ତି। କାରଣ ଏଠି କିଛି ଅଣ ଓଡ଼ିଆ ଯେଉଁ କଳ ମୁଖ୍ୟ ଯେଉଁ ଶାସନ କଳର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଓଡ଼ିଆମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିକେ କମ୍ ଅଛି ଯେ ଓଡ଼ିଆ ଚରିତ୍ରଟା କ'ଣ, ସେ ବୁଝିନାହାନ୍ତି ଯେ ଓଡ଼ିଶାବାସୀ ଚାହିଁଲେ କ'ଣ କରିପାରନ୍ତି। ଦ୍ୱିତୀୟ କଥା, ଏଠି କ୍ୟାପ୍ଟେନ୍କୁ ହଟେଇବା ପଛରେ ଯେଉଁ ଭୟଟା ରହୁଛି, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଏଇଥିପାଇଁ କି ଆଜିକା ଦିନରେ ଯେଉଁମାନେ ସରକାର ଚଲାଉଛନ୍ତି, କିଛି ଅଣ ଓଡ଼ିଆ IAS ଅଫିସର, କିଛି ରାଜନେତା, ଏଇ ଯେଉଁ ମୁଷ୍ଟିମେୟ ରାଜନେତା, ତାଙ୍କ ଭିତରେ ଦିବ୍ୟଶଙ୍କର ମିଶ୍ର ବି ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅରୁଣ ସାହୁ ଅଛନ୍ତି, ଏମିତି କିଛି ଲୋକ ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି, ତ ତାଙ୍କ ଭିତରୁ କେଉଁ ଗୋଟେ, ତାଙ୍କର 100+ ବିଧାୟକ ଥାଇପାରନ୍ତି ଆଉ ଅନେକ ମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ଏଇ ଯେଉଁ 4-5 ଜଣ 7 ଜଣ ମନ୍ତ୍ରୀ ଆଉ ଅନ୍ୟ ଅଫିସରମାନେ ଅଛନ୍ତି, ସେଇମାନେ ହିଁ ମୁଖ୍ୟ ସରକାର ଚଲାଉଛନ୍ତି। ତାଙ୍କ ଭିତରୁ ଯେକୌଣସି ଗୋଟେ ଲୋକ ବି ଗଳିବ, ଇଏ ପୁରା ଏଣ୍ଟାୟାର ସିଷ୍ଟମ୍ ଗଳିବ। ପରସ୍ପରର ଦୁର୍ବଳତା ତାଙ୍କୁ ଭଲ ଭାବରେ ମାଲୁମ, ଏମାନଙ୍କର ସାହସ ନାହିଁ ଏ ସରକାରର ଏବେ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଇଠୁ ହଟେଇବା ପାଇଁ, କି କାରଣ ସିଏ ଯେଉଁ ଖୁଲାସା କରିବେ ତାକୁ ସରକାର ସମ୍ଭାଳି ପାରିବେ ନାହିଁ। ଏଭଳି ଗୋଟେ Catch-22 ସିଚୁଏସନ୍ରେ ଅଛନ୍ତି ସେମାନେ। ଆଉ ଗୋଟେ କଥା, ଯେ ସବୁ ଏଇ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସାମ୍ରାଜ୍ୟ କଳାହାଣ୍ଡିରେ ରହିଛି, ତାର ବେନିଫିସିଆରୀ ମଧ୍ୟ ତୃତୀୟ ମହଲା, ତାର ବେନିଫିସିଆରୀ ମଧ୍ୟ ବିଜୁ ଜନତା ଦଳ ହେଇଛି, IAS ଅଫିସର ମାନେ ହେଇଛନ୍ତି, କିଏ କାହାକୁ କାଢ଼ିବ ଏଠି, କିଏ କାହାକୁ ବାହାର କରିବ? ଇଏ ତ ଯେମିତି ହେଁସ କାଇ ପାଇଁ ଧୋଇବା ଭଳିଆ କଥା ହେଲା। ସବୁ ଗୋଟିଏ ପାପରେ ଲିପ୍ତ, ସମସ୍ତେ ପରସ୍ପରର ପାପକୁ ଜାଣିଛନ୍ତି, ପରସ୍ପରକୁ ସୁରକ୍ଷା ଦେବାରେ ହିଁ ନିଜର ସୁରକ୍ଷା ଏଇଠି ଅଛି ବୋଲି ଏବେ ସେମାନେ ଜାଣିସାରିଲେଣି। ସେଇଥିପାଇଁ କି ସରକାର ଏଇ ଦମ୍ଭକ୍ତି ଆଜି ଦେଖାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା, ମୁଁ ଭାବି ପାରୁନାହିଁ, ମାସେ ତଳେ ଘଟଣା ଘଟିଲା, ମାସେ ଭିତରେ ଆପଣ କିଛି ସମୟ ଅତିବାହିତ ହେବା ପାଇଁ କି ଦେଇପାରିଥାନ୍ତେ, କିନ୍ତୁ ଆପଣ ଇମିଡିଏଟଲି କରୁଛନ୍ତି କଳାହାଣ୍ଡି ଭବାନୀପାଟଣାରେ ସଭା। କେହି ବିଜୁ ଜନତା ଦଳର ନା ଦିବ୍ୟଶଙ୍କର ମିଶ୍ର ନା ମୁଖ୍ୟମନ୍ତ୍ରୀ କେହି ଗଲେ ନାହିଁ ମମିତା ଘରକୁ ସମ୍ବେଦନତା ଦେଖାଇବା ପାଇଁ କି, ଅଥଚ ସେଇଠି ପ୍ରୋଗ୍ରାମ କରିକି କଟା ଘାରେ ଚୂନ ଦେଉଛନ୍ତି ଓଡ଼ିଶାବାସୀର ମହିଳାମାନଙ୍କୁ, ଦେଖାଉଛନ୍ତି, କହୁଛନ୍ତି ଆମର ଯାହା ଇଚ୍ଛା ଆମେ କରିବୁ, ତୁମେ କିଛି କହିପାରିବ ନାହିଁ। ମ୍ୟାଡମ୍, ଆପଣ ଯେଉଁ କଥା କହିଲେ ଯେ ଯାଇନାହାନ୍ତି ସାନ୍ତ୍ୱନା ଦେବା ପାଇଁ, ଏବଂ କାଲି ଆପଣ ଦେଖିଥିବେ ମନ୍ତ୍ରୀ ଟୁକୁନି ସାହୁଙ୍କର ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର ଟ୍ୱିଟ୍, ଯେଉଁ ଟ୍ୱିଟ୍ କରିକି ଟୁକୁନି ସାହୁ ଆଉ ସ୍ନେହାଙ୍ଗିନୀ ଛୁରିଆ ବିରୋଧୀଙ୍କୁ ଟାର୍ଗେଟ୍ କରୁଛନ୍ତି, କହୁଛନ୍ତି ଯେ ଆମେ ତାଙ୍କ ସହିତ ଛିଡ଼ା ହେବା କଥା ପରିବାର ଲୋକଙ୍କ ସହିତ। ରାଜ୍ୟରେ ଏତେ ଯେଉଁ ନାରୀ ନିର୍ଯାତନା ଘଟିଛି, ସେ କୁନ୍ଦୁଲି ଟିକିରି କୁହନ୍ତୁ, ସ୍ମିତାରାଣୀଠୁ ମାଧବୀଲତାଠୁ ଆରମ୍ଭ କରି ମମିତାଙ୍କ ପର୍ଯ୍ୟନ୍ତ, ଏମାନେ 2 ଜଣ ନେତ୍ରୀ କେବେ କେଉଁଠିକି ଯାଇ ନା ଯାଇଛନ୍ତି ନା ତାଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୋଇଛନ୍ତି, ଇଏ ଏବେ ଆପଣମାନଙ୍କୁ ଟାର୍ଗେଟ୍ କରୁଛନ୍ତି? ନାଇଁ ଦେଖନ୍ତୁ, ଏଥିରେ ତ ପୁରା ସ୍ପଷ୍ଟ ଯେ ବିଜୁ ଜନତା ଦଳ କେବେ ବି ମହିଳାମାନଙ୍କର କେଉଁ ନ୍ୟାୟର ଇସ୍ୟୁରେ ବାହାରିନି, କେଉଁ ଇସ୍ୟୁରେ ବି ବାହାରିନି, କେଉଁ ମାନେ କୁନ୍ଦୁଲି ପୀଡ଼ିତା କି ସ୍ମିତାରାଣୀ ଗୋଟେ ଯୋଡ଼େ କି ପରି କହିବାକୁ ଚାହୁଁନି, ଏଣ୍ଟାୟାର ଆପଣ ଦେଖନ୍ତୁ। ଆଉ ଏ ଯେଉଁ ମହିଳାମାନେ ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ଯେଉଁ 7 ଜଣ ମହିଳା ତାଙ୍କର ସେଠି ଅଛନ୍ତି, ସାଂସଦ ଅଛନ୍ତି, କେବେ ଦିନେ ମହିଳା ସୁରକ୍ଷାର କଥା ଉଠାଇନାହାନ୍ତି, କେବେ ଦିନେ ମହିଳାମାନଙ୍କର ସମ୍ମାନର କଥା ଉଠାଇନାହାନ୍ତି। କାହା ଉପରେ ଦୁଷ୍କର୍ମ ହେଲା, ଅପରାଧ ହେଲା, ହତ୍ୟା ହେଲା, NCERB ଓଡ଼ିଶା 2 ନମ୍ବର ସ୍ଥାନରେ ଅଛି ମହିଳାଙ୍କ ଉପରେ ଅତ୍ୟାଚାର, ଥରଟିଏ ମାନେ ମୁହଁ ଖୋଲିନାହାନ୍ତି। ଆଜ୍ଞା, ଏମାନଙ୍କଠୁ ଆମର ଆଶା ବି ନାହିଁ, କାରଣ ଏମାନେ ବି ମୋହରାହିନାହାନ୍ତି। ଟୁକୁନି ସାହୁ ହୁଅନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ଏମାନେ ଅନ୍ୟ ରାଜ୍ୟରେ ଯେତେବେଳେ ନାରୀ ନିର୍ଯାତନା ହେଉଛି କ୍ୟାଣ୍ଡେଲ ରାଲି କଥା କହୁଛନ୍ତି, ନିଜ ରାଜ୍ୟରେ ନିଜ ଜିଲ୍ଲାରେ ହେଲା ବେଳକୁ ଟୁକୁନି ସାହୁଙ୍କ ମୁହଁ ବନ୍ଦ। ଏବଂ ଯେଉଁ କଥା ଆସୁଛି ଯେ ନାରୀ ନିର୍ଯାତନା, NCERB କଥା ଆସୁଛି, ବଡ଼ କଥା ହେଉଛି ଯେ ଅଞ୍ଜନା ଏବଂ ଛବିରାଣୀ ବେଳେ ବିଜୁବାବୁଙ୍କ ନାରା ଦେଉଥିଲେ, ନବୀନ ବାବୁ ଦେଉଥିଲେ ଅଞ୍ଜନା କେସ୍ରେ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଇଏ ଡବଲ୍ ଷ୍ଟାଣ୍ଡାର୍ଡ଼, ଅଞ୍ଜନାଙ୍କ ବେଳକୁ ଯେଉଁ ପ୍ରତାପ ଜେନା, ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ ଏମାନେ ଲିଡ୍ କରୁଥିଲେ, ଏବେ ତାଙ୍କୁ ବୁମ୍ ନେଇକି ମମିତାଙ୍କ କଥା ପଚାରିଲେ ମୁହଁ ବୁଲେଇକି ପଳାଉଛନ୍ତି, ତାଙ୍କ ପାଖରେ ସସାହସ ନାହିଁ ଯେ ଆନ୍ସର୍ ଦେବେ ବୋଲି।
ଅଞ୍ଜନା ମିଶ୍ରଙ୍କ କେସ୍ରେ ତଳିତଳାନ୍ତ ହୋଇଥିଲା କଂଗ୍ରେସ, ଏପର୍ଯ୍ୟନ୍ତ ସଂଘର୍ଷ କରୁଛି ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ, ଏବେ ବିଜେଡ଼ିର ସମଦଶା ହେବନି ତ ଆଗକୁ? ଇଏ ଲୋକଙ୍କ ଜନମତକୁ ସମ୍ମାନ ନାହିଁ, ଏଠି ନାରୀ ନିର୍ଯାତନା କଥା ଆସୁଛି, ସମାନ ଦଶା ହେଇପାରେ? ଉଦାହରଣ ଦେଇଛି, ସମୟ କହିବ ଏଇ ଇସ୍ୟୁକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନକଲେ କ'ଣ ତାର ଆମେ ଏବେଠୁ କହିପାରିବା ନାହିଁ ଯେ ଏହାର ପରିଣତି କ'ଣ ହେବ। ସବୁ ଡିପେଣ୍ଡ କରୁଛି ଲୋକଙ୍କ ଉପରେ, ଲୋକ ଆକୁ କିଭଳି ଗ୍ରହଣ କରୁଛନ୍ତି, ଲୋକ ବିଜେଡ଼ିର ଆଭିମୁଖ୍ୟକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି ନା ବିରୋଧୀଙ୍କ ଆନ୍ଦୋଳନକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ତାହା ତ ସମୟ କହିବ ନିଶ୍ଚିତ ଭାବରେ। ତେଣୁ ଆମେ କହିପାରିବା ନାହିଁ ଯେ ଆର ଗୋଟେ ବଡ଼ ପ୍ରଭାବ ପଡ଼ିଯିବ ନିର୍ବାଚନରେ ଏବଂ ବିଜେଡ଼ି ସରକାର ଚାଲିଯିବ, ଏକଥା କହିବାଟା ବର୍ତ୍ତମାନ ପାଇଁ ଠିକ୍ ହେବ ନାହିଁ। କିନ୍ତୁ ଜନ ଆକ୍ରୋଶର ସଠିକ୍ ଆକଳନ ମଧ୍ୟ କରାଯିବା ଆବଶ୍ୟକ, ନହେଲେ ତା'ର ଗୋଟେ ବିଷମ ପରିଣତି ହୋଇପାରେ, ଏକଥା ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ ଶିକ୍ଷା ଲାଭ କରିବା ଉଚିତ। ଓକେ, ବିଷମ ପରିଣତି ହୋଇପାରେ ଏବଂ ଯେଉଁ କଥା ଆସୁଛି କଂଗ୍ରେସ ବେଳକୁ ଯାହା ହୋଇଥିଲା, ଏବଂ ଇଏ ସେତେବେଳେ ବି ଇନ୍ଦ୍ରଜିତ ସୁରକ୍ଷିତ ଥିଲେ, ଏବେ ବି କ୍ୟାପ୍ଟେନ୍ ସୁରକ୍ଷିତ, ଏବଂ ଇଏ ଯେଉଁମାନଙ୍କର ଉପରମହଲା ସହିତ, ଯେଉଁମାନଙ୍କର କ୍ଷମତା କେନ୍ଦ୍ର ସହିତ ଭଲ ସମ୍ପର୍କ, ଆଉ ଛବି ନୁହଁ ଏବେ ସମ୍ପର୍କ ବଡ଼। ଲେଖାଶ୍ରୀ ମ୍ୟାଡ଼ମ୍, ଆପଣମାନେ ଜୋରଦାର ଆନ୍ଦୋଳନକୁ କରୁଛନ୍ତି, ଗୋଟେ ଲଜିକାଲ୍ ଏଣ୍ଡକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ସରକାର, ପୁଲିସ ପ୍ରଶାସନ ସବୁ ତ ତାଙ୍କର, ସରକାର ତ ପୁରା ସୁରକ୍ଷା ଦେଉଛନ୍ତି। ଏଇଠି ମମିତାଙ୍କ ପରିବାର ଲୋକ କହୁଛନ୍ତି ଆମେ ପୁଲିସର ତଦନ୍ତ ଉପରେ ଖୁସି ଅଛୁ, ତଦନ୍ତ ଠିକ୍ ଦିଗରେ ଯାଉଛି, ତାହେଲେ ତଦନ୍ତ ପ୍ରକୃତରେ ନ୍ୟାୟ କେମିତି ମିଳିବ? ଯୌନ କେଳେଙ୍କାର ସାଙ୍ଘାତିକ ଅଭିଯୋଗ ଆସୁଛି, ସେଇଟା କେମିତି ଖୁଲାସା ହେବ? ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକା ଦିନରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ସୂଚନା, ଇଏ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜିର ଜମାନା, ଏଠି ଲୋକେ ସବୁ ଦେଖୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଯେ ସାଧାରଣରୁ ସାଧାରଣ ଲୋକ ପାଖରେ ଫୋନ୍ ଅଛି, ଆଉ ଫୋନ୍ରେ ସିଏ ଖବର ସବୁ ପ୍ରକାର, କେଉଁଠି ଆନ୍ଦୋଳନ ହେଲା, କେଉଁଠି ହତ୍ୟା ହେଲା, କେଉଁଠି ଦୁଷ୍କର୍ମ ହେଲା, ସରକାର କ'ଣ କଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ, ବିରୋଧୀ କ'ଣ କହିଲେ, ସବୁ ହିସାବ ତାଙ୍କ ପାଖରେ। ଇଏ ଯେଉଁ ପବ୍ଲିକ ସବଜାନ୍ତା ହେ, ପବ୍ଲିକ ଯେଉଁ ସବୁ ଦେଖୁଛନ୍ତି, ୟାର ଗୋଟେ ଗଣତନ୍ତ୍ରରେ ଏଇଟା ହିଁ ସବୁଠୁ ବଡ଼ କଥା, କିଏ ଗଲା କିଏ ଆସିଲା। ଆଜ୍ଞା ଦେଖନ୍ତୁ, ଇଏ ଲୋକେ ଭୁଲିଯିବେ ଦିବ୍ୟଶଙ୍କର ମିଶ୍ର କିଏ ଥିଲେ ବୋଲି, ଲୋକେ ଭୁଲିଯିବେ, ବହୁତ ବର୍ଷ ଗଲା ପରେ ଲୋକ ଭୁଲିଯିବେ ଯେ ନବୀନ ବାବୁଙ୍କର ଶାସନ ବି ଗୋଟେ ଏମିତି ଥିଲା। ଏବେ ଲୋକଙ୍କୁ, ଆଜିକା ଦିନରେ ଲୋକଙ୍କୁ ପଚାରିଲେ ବିଜୁ ବାବୁଙ୍କ ବେଳେ କ'ଣ ହେଉଥିଲା, ଜାନକୀ ବାବୁଙ୍କ ବେଳେ କ'ଣ ହେଉଥିଲା, ଅନେକ ଲୋକ ଜାଣିନାହାନ୍ତି। ଲୋକ ପବ୍ଲିକ ମେମୋରିଜ ଏତେ ଦିନ ରହିବ ନାହିଁ, କିନ୍ତୁ କଥା ହେଉଛି ଯେ ଆଜି ଲୋକେ ସବୁ ଜାଣୁଛନ୍ତି କ'ଣ ହେଉଛି। ଆପଣ ଗୋଟେ ଲୋକକୁ ସୁରକ୍ଷା ଦେବା ପାଇଁକି ଯେଉଁ ଓଡ଼ିଶା ଜାତି, ଓଡ଼ିଆ ଜାତି ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଏଇ ମେସେଜଟା ବି ଲୋକଙ୍କ ପାଖକୁ ଯାଉଛି। ଲୋକେ ପଚାରୁଛନ୍ତି କ'ଣ ଦିବ୍ୟଶଙ୍କର ମିଶ୍ର ଏତେ ଇମ୍ପୋର୍ଟେଣ୍ଟ ଯେ ଝିଅଟାକୁ ଖିନ୍ଭିନ୍ କରିକି ମାରିଲେ ଏମାନେ, ତଥାପି ତାକୁ ସୁରକ୍ଷା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କ'ଣ ୟା ପଛରେ ଗୁଡ଼ ରହସ୍ୟ ରହିଛି?
ଏ ଏ ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଦାନା ବାନ୍ଧିଲାଣି, ସେହି ଉତ୍ତର ମାଗିବେ ଶାସକ ଦଳଠୁ, ସେତେବେଳେ ଶାସକ ଦଳ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଓକେ, ଲୋକ ପ୍ରଶ୍ନ କରିବେ ଏବଂ ଏଠି ଜନତା ହିଁ ଜନାର୍ଦ୍ଦନ ଏବଂ ଜନତା ହିଁ ପ୍ରକୃତ ମାଲିକ ଗଣତନ୍ତ୍ରରେ, ଲୋକ ହିଁ ପ୍ରଶ୍ନ କରିବେ। ବହୁତ ବହୁତ ଧନ୍ୟବାଦ ଆଶିତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଯେଉଁ କଥା ଆସୁଛି, ସାଙ୍ଘାତିକ କଥା, ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି ଯୌନ କେଳେଙ୍କାରୀରେ, ଏକଥା ଆମେ କହୁନୁ, ମମିତାଙ୍କ ବାପା କ୍ୟାମେରା ସାମ୍ନାରେ ଅଭିଯୋଗ ଆଣିଥିଲେ। ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଥିଲେ ଯେଉଁମାନେ, ସେମାନେ ତଦନ୍ତ ପରିସରକୁ କାହିଁକି ଗଲେନି? ରାୟପୁର ରହସ୍ୟ କ'ଣ? କୁଆଡ଼େ ଗଲା ମମିତାଙ୍କ ମୋବାଇଲ? କୁଆଡ଼େ ଗଲା ତାଙ୍କ ପେନ୍ ଡ୍ରାଇଭ୍? ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସର ଢାଙ୍କୁଣି ଭିତରେ ପୁରା ଯୌନ କେଳେଙ୍କାରର ଯେଉଁ ସାଙ୍ଘାତିକ ଅଭିଯୋଗ ଆସୁଛି, ଯେଉଁଥିରେ କ୍ୟାପ୍ଟେନ୍ଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତାକୁ ସୁରକ୍ଷା ଦେବା ପାଇଁ ପୁରା ଅଭିଯାନ। ଆଉ ସେଇଥିପାଇଁ ମୁଖିଆ ବସେଇଲେ କ୍ୟାପ୍ଟେନ୍ଙ୍କୁ ନିଜ ମଞ୍ଚରେ। ଏବଂ ଯେଉଁ କଥା ଆସିଲା ଯେ ଇଏ ଅଞ୍ଜନାଙ୍କ କେସ୍ ଅବନୀତ, ସେତେବେଳେ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦେଇଥିଲେ, ହୀନସ୍ଥା ହୋଇଛନ୍ତି, ତଳିତଳାନ୍ତ ହୋଇଛନ୍ତି କଂଗ୍ରେସ, ବିଜେଡି ସହିତ ସେୟା ଅବନୀତ। ସମସ୍ୟା ସହିଛି, ରୋକ୍ଠୋକ୍ ୱେଟ୍ ରଖୁଛି, ଜୟ ଜଗନ୍ନାଥ।